ମୁଁ ଆଜି ଆପଣଙ୍କୁ ଏକ ସୁନ୍ଦର କଥା କହିବି, ଯାହା ସମସ୍ତ କାମରେ ଲାଗିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ସମାଜରେ ଆଜି ଘଟୁଥିବା ଯୁବପିଢ଼ିମାନଙ୍କର ଆତ୍ମହତ୍ୟାର କାରଣ ଆପଣ ଜାଣନ୍ତି? ମୁଖ୍ୟ କାରଣ ହେଲା ପିଲାମାନେ ଡିପ୍ରେସନକୁ ଯାଇ ନିଶା ସେବନ କରିବା ସହିତ ଆତ୍ମହତ୍ୟା କରିବେ। ଏହାର ପ୍ରକୃତ କାରଣ ହେଲା ଆମ ବିଦ୍ୟାଳୟ ମହାବିଦ୍ୟାଳୟରେ ପିଲାମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଟୋଟାଲି ଦିଆଯାଉ। ଆଧ୍ୟାତ୍ମିକ ଜ୍ଞାନ ଯଦି ପିଲାମାନେ ଆଜି ପାଇଥାନ୍ତେ, ନା କି କେହି ଆତ୍ମହତ୍ୟା କରନ୍ତେ, ନା କେହି ନିଶା ସେବନ। ମୁଁ କହିବି ଏଠି ସରକାରକୁ, ଶିକ୍ଷା ବିଭାଗ ଭିଡ଼ିଓ ମାଧ୍ୟମରେ, ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟ ଯଦି ଜଣେ ଲେଖାଏଁ ଆଧ୍ୟାତ୍ମିକ ଗୁରୁ ବା ପଣ୍ଡିତମାନଙ୍କୁ ନିଯୁକ୍ତି ଦିଆଯାଆନ୍ତା, ସେମାନେ ପିଲାମାନଙ୍କୁ ଶ୍ରୀମଦ ଭଗବତ ଗୀତାରୁ ଗୋଟିଏ ଗୋଟିଏ ଶ୍ଲୋକ ମଧ୍ୟ ପ୍ରତ୍ୟେକ ଦିନ ପଢ଼ାନ୍ତେ ନା, ଆଉ ପ୍ରାର୍ଥନା ସଭାରେ ହନୁମାନ ଚାଳିଶା ପଢ଼ାଯାଆନ୍ତା, ରାମଚରିତ ମାନସରୁ କିଛି ପଢ଼ାଯାଆନ୍ତା, ପିଲାମାନଙ୍କୁ ଶିକ୍ଷା ଦିଆଯାଆନ୍ତା, ତାହେଲେ ନା ପିଲାମାନେ ନିଶା ସେବନ କରନ୍ତେ, ନା ଡିପ୍ରେସନକୁ ଯାଆନ୍ତେ, ନା ଆତ୍ମହତ୍ୟା। ମଣିଷ ଜୀବନ ମାନେ ନୁହଁ ଯେ ଆମେ ଟଙ୍କା ରୋଜଗାର କରିବା ଆଉ ଟେନସନ ଡିପ୍ରେସନରେ ଆତ୍ମହତ୍ୟା କରିଦେବା ଆଉ ନିଶା ସେବନ କରିବା। ଯଦି ଆଧ୍ୟାତ୍ମିକ ଶିକ୍ଷା ଦିଆଯାଆନ୍ତା ବିଦ୍ୟାଳୟ ମହାବିଦ୍ୟାଳୟରେ ପିଲାମାନଙ୍କୁ, ତାହେଲେ ପିଲାମାନେ ଜୀବନ ମାନେ କ'ଣ ବୁଝିଯାଆନ୍ତେ। ମଣିଷ ଜନ୍ମ 84 ଲାଖ 84 ଲକ୍ଷ ଜୁନିରୁ ସବୁଠାରୁ ଶ୍ରେଷ୍ଠ ଜୁନି। କେତେ ଭାଗ୍ୟରେ ମିଳିଛି ଆମମାନଙ୍କୁ। ସେମାନେ ସମସ୍ତେ ବୁଝିଯାଆନ୍ତି ପିଲାମାନେ ଯେ ଆମ ଜୀବନ ମାନେ କ'ଣ। କିନ୍ତୁ ତାହା ଆମ ଶିକ୍ଷା ବ୍ୟବସ୍ଥାରେ ନାହିଁ। ମୁଁ ସରକାରକୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ ପ୍ରତ୍ୟେକ ବିଦ୍ୟାଳୟ ଆଉ ମହାବିଦ୍ୟାଳୟରେ ଆଧ୍ୟାତ୍ମିକ ଜ୍ଞାନର ଶିକ୍ଷକମାନଙ୍କୁ ନିୟୋଜିତ କରାଯାଉ ଆଉ ପ୍ରତ୍ୟେକ ବିଦ୍ୟାଳୟରେ ମହାବିଦ୍ୟାଳୟରେ ଆଧ୍ୟାତ୍ମିକ ଜ୍ଞାନ ଦିଆଯାଉ ପିଲାମାନଙ୍କୁ। ରାମଚରିତ ମାନସ, ଶ୍ରୀମଦ ଭଗବତ ଗୀତା ଶ୍ଲୋକ ପଢ଼ାଯାଉ, ହନୁମାନ ଚାଳିଶା ପଢ଼ାଯାଉ। ଯଦି ଏମିତି ହୁଅନ୍ତା, ତାହେଲେ ବହୁତ ସୁନ୍ଦର ହୁଅନ୍ତା। ଆଉ ନା ପିଲାମାନେ ନିଶା ସେବନ କରନ୍ତେ, ନା ଆମ ଯୁବପିଢ଼ି ଭାଇ ଭଉଣୀମାନେ ଡିପ୍ରେସନକୁ ଯାଆନ୍ତେ, ନା ଆତ୍ମହତ୍ୟା କରନ୍ତେ। କେତେ ସୁନ୍ଦର ହେଇଯାଆନ୍ତା।